ଜୁହାର କଲାକାରୀ ଜୀବନ ମନର କଥାକେ ମୁଇଁ ଆପଣମାନଙ୍କର ଏକ ମିଡ଼ିଆ ଗୋଟେ ଖାସ ଏପିସୋଡ଼କେ ସ୍ୱାଗତ କରୁଛେ। ଆଜ ଯେନ୍ କଲାକାରକେ ଆମେ ଦେଖାବାର୍ ଲାଗି ଯାଉଛୁ ଫ୍ରେଣ୍ଡସ, ସେ ଜଣେ ରଙ୍ଗୀନ କୀର୍ତ୍ତନ ବାୟକ, ଆଉ ସେ ଛୋଟ ଦିନୁ ଇ କୀର୍ତ୍ତନ ବଜାଉଛନ୍। ଆଉ ସେ କିଏ ନାଇଁ, ସେ ଆମର ବରଗଡ଼ ଜିଲ୍ଲାର ଝାରବନ୍ଦ ବ୍ଲକ ଗୌଡ଼ମାଲର ବସନ୍ତ ବଢ଼ିଆ ଆଜ୍ଞା। ତ ବହୁତ ଦର୍ଶକ ବି ଆମର ପାଖକେ ଡିମାଣ୍ଡ କରୁଥିଲେ ଯେ ବସନ୍ତ ବଢ଼ିଆ ଆଜ୍ଞାଙ୍କୁ ଦେଖନ୍ ବୋଲି। ତ ଫାଇନାଲି ଆଜି ଇ ଏପିସୋଡ଼ରେ ବସନ୍ତ ବଢ଼ିଆ ଆଜ୍ଞାଙ୍କୁ କଲାକାରୀ ଜୀବନ ମନର କଥାରେ ସାମିଲ କର୍ମା, ଆଉ ବସନ୍ତ ବଢ଼ିଆ ଆଜ୍ଞାଙ୍କର ଜୀବନୀ କିଛି ଜାନ୍ମା। ତ ଯେଉଁ ଇ କଲାକାରୀ ଜୀବନ ମନର କଥାକେ ସ୍ୱାଗତ କର୍ମା। ତ ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଉ କଲାକାରୀ ଜୀବନ ମନର କଥାକେ ଅନେକ ଅନେକ ସ୍ୱାଗତ ଆଜ୍ଞା। ଧନ୍ୟବାଦ ଆଜ୍ଞା। ତ ଫାଷ୍ଟ କେନ୍ତା ଅଛନ୍? ଏବେ ଭଲ ଅଛେ ଆଜ୍ଞା। ଭଲ ଅଛନ୍ ଆଜ୍ଞା। ତ ବହୁତ ଦର୍ଶକର ଡିମାଣ୍ଡ ଥିଲା ଆଜ୍ଞା ଯେ ଗୌଡ଼ମାଲର ବସନ୍ତ ବଢ଼ିଆ ଆଜ୍ଞାଙ୍କର ଭିଡ଼ିଓ ଦେଖୁନ୍ ଆଜ୍ଞା, ମନର କଥା ଟିକେ ଦେଖୁନ୍ ଆଜ୍ଞା, କଲାକାରୀ ଜୀବନ ମନର କଥା ଟିକେ ଦେଖୁନ୍ ଆଜ୍ଞା ବୋଲି ଏନ୍ତା ବୋଲି ବହୁତଟେ ଡିମାଣ୍ଡ ଥିଲା ଆଜ୍ଞା। ତ ଆଜି ସେ ଡିମାଣ୍ଡଟା ଫୁଲଫିଲ୍ ହେଇଛି, ଆପଣଙ୍କୁ କେନ୍ତା ଲାଗୁଛି? ଆଜ୍ଞା ବହୁତ ଖୁସି ଲାଗୁଛେ। ଓ ଯେନ୍ ଭାଇମାନେ କମେଣ୍ଟ କରିଛନ୍ ସେ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜ୍ଞା। ଗୋଟିଏ ଛୋଟ କଲାକାର, ଗୋଟିଏ ଆମ ଗାଁ ଗହଳିର ହେଇକରି ଗୋଟିଏ ମିଡ଼ିଆ ଆଗରେ ଆଜ୍ଞା କଥା ହେବାଟା ଆଜ୍ଞା, ଗୋଟିଏ ବିଜ୍ଞାନର ଏବେ ଯେ ଏତିକି ଅଗ୍ରଗତି ହେଲାନ ଆଜ୍ଞା, ଗୋଟେ କଲାକାରଟେ ଲୁକିକି ରହି ନାଇପାର୍ବାର ଆଜ୍ଞା। ବହୁତ ଭଲ କଥା ଆଜ୍ଞା ଆଜ୍ଞା। ତ ଫାଷ୍ଟ ଘରେ କି କିଏ ଆପଣ? ଘରେ ମା ବାପା ଆଜ୍ଞା, ମୁଇଁ ଓ ମୋର ସାନ ଆଜ୍ଞା। ତ ଆପଣ କେନ୍ତା କରି ଇ ଲାଇନ୍କେ ଆସିଲେ, ଆଉ କେନ୍ତା କରି ଆଜି ଯେନ୍ ମାନେ ବି ଦେଖୁଛନ୍ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ ଆଜ୍ଞା, ଆଉ ସେଥିଲାଗି ବୋଲି ତ ଆମେ ଆସିକରି ଆପଣଙ୍କଟା ବି ପଚରା ଉଚରା ନେଉଛୁ ଆଜ୍ଞା। ତ କେନ୍ତା କରି ଲାଇନ୍ରେ ଆସିଲେ? ଆଉ ଲାଇନ୍ରେ ଆସ୍ବାରଟା ଆଜ୍ଞା, ଆମେ ପିଲାଦିନୁ ଆମେ ସାଙ୍ଗମାନେ ଗାଁରେ କୀର୍ତ୍ତନ ହୁଏ ବୋଲେ କୀର୍ତ୍ତନ ଦେଖିଛୁ ଆଜ୍ଞା ଆଜ୍ଞା। ସେନ ଗୁରୁମାନେ, ଆମେ ଗୁରୁ ବେଲେ ତ କିଛି ନେଇ ଜାଣିଥାଏ ଆଜ୍ଞା, ଆମର ବାୟକମାନେ ଆସନ୍ ଭଲ ବଜାନ ଆଜ୍ଞା, ସେମାନେ ଆଜ୍ଞା ସେମାନଙ୍କୁ ମୋତେ ଏତେ ଭଲ ଲାଗେ ଯେ ମୁଇଁ ଲୋକ ପଇସା ଦେଇଯାଉଥିଲେ ମୁଇଁ ବି ଆଜ୍ଞା ପଇସା ଦେଇଥାଏ ଯାଇକରି। ବହୁତ ଭଲ କଥା ଆଜ୍ଞା। ତ ଆଜି ଆପଣ ଜଣେ ରଙ୍ଗୀନ କୀର୍ତ୍ତନ ବାୟକ ଆଜ୍ଞା, ତ ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା? ମୁଁ କେବେ ସମସ୍ତେ ଜାଣୁଛନ୍ ଆଜ୍ଞା, ମୁଇଁ କେବେ ଭାବିନିଥାଏ କି ଜୀବନରେ କି ଏନ୍ତା ମୁଇଁ ଦିନେ ବାୟକଟେ ହେଇପାର୍ମି, ଲୋକ ଏତିକି ଭଲ ପାଇବାର ଦେବେ, ଏତିକି ସପୋର୍ଟ କରିବେ ବୋଲି କେବେ ଭାବିନିଥାଏ। ହେଲେ ଆଜି ବହୁତ ଖୁସି ଲାଗୁଛି ଆଜ୍ଞା, ଲୋକଙ୍କର ଏତିକି ଡିମାଣ୍ଡ ଓ ଏତିକି ଭଲ ପାଇବାର ଥିବାର। ବହୁତ ବହୁତ ଧନ୍ୟବାଦ। ଓ ଯେନ୍ ଦର୍ଶକମାନେ ବି ବସନ୍ତ ବଢ଼ିଆ ଆଜ୍ଞାଙ୍କର ବାଦ୍ୟ ବା କିଛି ଟିକେ ନି ଦେଖ୍ବାର୍, ଷ୍ଟେଜ୍ ପ୍ରୋଗ୍ରାମ୍ର ଆମର ପାଖେ ଛୋଟ କ୍ଲିପ୍ଟେ ଅଛେ, ସେଟା ଟିକେ ଆମେ ଦେଖାବାର୍ ଲାଗି ଚାହୁଁଛୁ। ତ ସେ କ୍ଲିପ୍ଟା ଟିକେ ଦେଖିଦଉନ୍ ଦର୍ଶକ। ଭିଡ଼ିଓ ବି ଭଲ ଲାଗିଥିବା ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଆଜ୍ଞା, ଆପଣ କେତେ ପଢ଼ାପଢ଼ି କେତେ କାଣା କରିଛନ୍? ଆଜ୍ଞା ମୁଇଁ ବିଏ କମ୍ପ୍ଲିଟ୍ କରିଛି। ବିଏ କମ୍ପ୍ଲିଟ୍ କରିଛି ଆଜ୍ଞା। ପଢ଼ା ସାଙ୍ଗେ ସାଙ୍ଗେ ଇ ଲାଇନ୍ରେ ବି ଅଛନ୍ ଆଜ୍ଞା, ଯାହା ବି ବହୁତ ବଢ଼ିଆ କଥା ଦର୍ଶକ ବନ୍ଧୁ। ତ ଆଜ୍ଞା ପଢ଼ା ବିଏ କମ୍ପ୍ଲିଟ୍ କରିକରି ଆମର ଇ କୀର୍ତ୍ତନ ଜଗତରେ, ରଙ୍ଗୀନ କୀର୍ତ୍ତନ ଜଗତରେ ବାଜକ ନାମେ ସୁପରିଚିତ, ପଢ଼ା ସାଙ୍ଗେ ସାଙ୍ଗେ ଇ କେନ୍ତା କରି ମ୍ୟାନେଜ୍ କରସନ୍ ଏଇଟା? ଆଜ୍ଞା ମୁଇଁ ଯେତେବେଳେ ବି ପଢ଼ି ଯାଉଥିନି ସେତେବେଳେ ଆମର ଆଜ୍ଞାମାନେ ବି ମନା କରନ୍ କି ତୁଇ ଇ ଲାଇନ୍ରେ ଗଲେ ପଢ଼ାରେ କିଛି ଡିଷ୍ଟର୍ବ ହେବ ବୋଲି। ଆଜ୍ଞା ତାଙ୍କର କଥାକେ ବି ଆଜ୍ଞା ମୁଇଁ ମାନିକରି ମୁଁ ଆର୍ଟ କ୍ଲାସ୍ରେ ଖୋଲ ବଜାଇବାଟା ବନ୍ଦ କରିଦେଲି ଆଜ୍ଞା। ଆର୍ଟ କ୍ଲାସ୍ରେ ବଜାଇବାଟା ବନ୍ଦ କରିଦେଲି, 6 କ୍ଲାସ୍ରୁ ମୁଁ ବଜାଉଥିଲି ହେଲେ ମୁଁ ଆର୍ଟ କ୍ଲାସ୍ରେ ବନ୍ଦ କରିଦେଲି। ଆର୍ଟ କ୍ଲାସ୍ରେ ବନ୍ଦ କଲେ ତାପରେ ବଜାଲି କି ନାଇଁ ବଜାଇନ? ଆଜ୍ଞା ବଜାନି, ଫେର୍ 10 ପଢ଼ି ସାରିଲି ଫେର୍ ବଜାଲି। ତ ଆଜ୍ଞା କଥା ତ ହଉଥିଲେ ବହୁତ ହେମା ଆଜ୍ଞା। ତ ଫାଷ୍ଟ ଆମର ଦର୍ଶକକେ ଗୋଟେ ଗୁରୁ ବନ୍ଦନା ସାଙ୍ଗେ ସାଙ୍ଗେ ଗୋଟେ ଘାତବାଦ୍ୟ ଦେଖାତେବେଲେ ଆମକୁ ଟିକେ ଭଲ ଲାଗ୍ତା, ଆଉ ଦର୍ଶକକେ ବି ଭଲ ଲାଗ୍ତା। ତ ବହୁତ କଲା ମାନେ ବହୁତ ଦର୍ଶକମାନେ ବି ଆମର ଠାନ୍କେ ମେସେଜ୍ ମାନେ କମେଣ୍ଟ ବି କରସନ୍ ଯେ ଆଜ୍ଞା ଯେନ୍ ମାନେ କୀର୍ତ୍ତନ ଗୁରୁ ପାଖକେ ଯାଉଛନ୍ ତ ଘାତବାଦ୍ୟ ଆଉ ଗୁରୁବନ୍ଦନା ଟିକେ ବଜାବାର୍ ଲାଗି ସେମାନେ କହେସନ୍ ଆଜ୍ଞା। ତ ଫାଷ୍ଟ ଆପଣଙ୍କର ଗୁରୁବନ୍ଦନା ଆଉ
ଘାଟ ଅଧିକ ଟିକେ ଆମର ଦର୍ଶକକେ ଦେଖାତେ ବେଲେ ଭଲ ଲାଗ୍ତା ଆଜ୍ଞା। ବଜାମା ଯାହା ଗୁରୁରୁ ଶିକ୍ଷା କରିଛୁଁ ଆଜ୍ଞା ଆଜ୍ଞା, କଥାରେ ଅଛି ଆମର ସୁଦ୍ରମୁନି ସାରଲା ଦାସ ଲିଖିଛନ୍ ଆଜ୍ଞା ଆଜ୍ଞା ଆଜ୍ଞା, ନ ପଢ଼ିଲି ଅକ୍ଷର ମୁହେଁ ନୁହେଁ ଶାସ୍ତ୍ରବାଦୀ ଆଜ୍ଞା, ପଣ୍ଡିତଙ୍କ ସଙ୍ଗେ ବସି ନକଲି ସମାଧି, କୁସ୍ତାନେ ବସିଲି ନ ବସିଲି ବି ପ୍ରଗୋଷ୍ଠୀ, ଶିଶୁ ବୁଦ୍ଧି ମୋହର ବୟସ ଅଳ୍ପଟେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର କହୁଛନ୍ ବି, କବିତା ଟାଇପ୍ର କହୁଛନ୍, ବହୁତ ଭଲ ଲାଗ୍ବା। ଆଉ ସେ ଘାତବାଦୀ ଆଉ ଗୁରୁବନ୍ଦନା ଟିକେ ଦେଖାତେ ବେଲେ ଆମକୁ ଟିକେ ଭଲ ଲାଗ୍ତା, ଆଉ ଦର୍ଶକକେ ବି ଭଲ ଲାଗ୍ତା ବୋଲି ମୋର ଆଶା। ନିଶ୍ଚୟ ଦେଖମ ଆଜ୍ଞା। କୁହାଯାଇଛି କଥା କି ପ୍ରଥମରେ ଗୁରୁ ଦ୍ୱିତୀୟରେ ବେଦ ଆଜ୍ଞା। ପ୍ରଥମେ ଗୁରୁ ବନ୍ଦନା ବାଦ୍ୟ ଶ୍ଳୋକଟେ କହିମୁ ଆଜ୍ଞା। ଆଦ୍ୟ ତ୍ରିବାରମ୍ ପ୍ରଣତି ଗୁରୁଡାମ କୃଷ୍ଣ ଚୈତନ୍ୟ ନୀତା ଯସ୍ୟ ପାଦମ ଭବହରମ ତସ୍ୟ ପାଦ ନମାମି। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ତୁମ ପଦାର ବିନ୍ଦେ ନମାମି, ତୁମ ପଦାର ବିନ୍ଦେ ନମାମି, ତୁମ ପଦାର ବିନ୍ଦେ ନମାମି। ହଁ, ତ ବର୍ତ୍ତମାନ ଗୁରୁ ବନ୍ଦନା ବଜାବି କାଞ୍ଜି ଆଜ୍ଞା। ତ ସେ ଗୁରୁ ବନ୍ଦନା ଟିକେ ବୁଝ, ସେଥିଲାଗି ଗୁରୁମାନେ କହିସନ୍ ଆଜ୍ଞା, ପ୍ରଥମରେ ଗୁରୁ ଦ୍ୱିତୀୟରେ ବେଦ ବୋଲସନ୍ ଆଜ୍ଞା ଆଜ୍ଞା। ସେଥିର୍ଲାଗି ଗୋଟିଏ ଆମେ ଗୁରୁ ବନ୍ଦନା ଶ୍ଳୋକ ଟିକେ କହିମୁ ଆଜ୍ଞା। ଆଦ୍ୟଘାତମ ତ୍ରିବାରମ ପ୍ରଣତି ଗୁରୁଣାମ ଆଜ୍ଞା ଆଜ୍ଞା, ଶ୍ରୀଗୁରୁ କୃଷ୍ଣ ଚୈତନ୍ୟ ନିତ୍ୟ ଆଜ୍ଞା, ଯସ୍ୟ ପାଦମ ଭବ ହୈରମ ତସ୍ୟ ପାଦ ନମାମି ଆଜ୍ଞା। ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ, ଆଜ୍ଞା, ତୁମ ପଦାର ବିନ୍ଦେ ନମାମି, ତୁମ ପଦାର ବିନ୍ଦେ ନମାମି, ତୁମ ପଦାର ବିନ୍ଦେ ନମାମି ଆଜ୍ଞା। ଯେନ୍ ଶ୍ଳୋକଟା କହିଲି ଆଜ୍ଞା, ଏ ଶ୍ଳୋକଟା ତ ଆମେ ଅନେକ ଗୁରୁ ପାଖୁ ମାନେ ଶୁଣି ସାରିଲୁନ ଆଜ୍ଞା, ତ ଆର୍ ବି କେନ୍ ଶ୍ଳୋକ ରହିଛି ଗୁରୁ ବନ୍ଦନା ଆଜ୍ଞା? ଏନ୍ତା ଶ୍ଳୋକ ତ ଅନେକ ଅଛି ଆଜ୍ଞା ଆଜ୍ଞା। ସେଟା ହେଲେ ଗୁଟେ ଜଣଙ୍କର ରୁଚି ଆଜ୍ଞା ଆଜ୍ଞା ଆଜ୍ଞା, ଆପଣଙ୍କୁ ଯେନ୍ତା ଗୁଟେ ଜିନିଷ ଭଲ ଲାଗ୍ସି ଆଜ୍ଞା, ସେ ଶ୍ଳୋକଟା ବଜାସନ୍ ଆଜ୍ଞା। ହେଲେ ଆମେ ଗୁଟେ ଅନ୍ୟ ଶ୍ଳୋକଟେ ବଜାମ ଆଜ୍ଞା, ଏନ୍ତା ଶ୍ଳୋକଟା ତ ବହୁତ ଅନେକ ଅଛି ଆଜ୍ଞା ଆଜ୍ଞା, ସିଓର ସେଥିଲାଗି ଶ୍ଳୋକଟେ କହିଦେବା ଆଜ୍ଞା ସିଓର। ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ ଶତ ଶତ ବାରମ ପଦାର ବିନ୍ଦେ ଆଜ୍ଞା ଆଜ୍ଞା, କରୁଣା ଲେସ ଦୋଷ ବିନାଶ ଶ୍ରୀ ଗୁରୁ ଚରଣ ତଲେ ବାକ୍ୟ ପ୍ରବନ୍ଧେ। ବନ୍ଦେ ବନ୍ଦେ ମାଧବ ହରି ବନ୍ଦେ ବନ୍ଦେ କୃଷ୍ଣ ମୁରାରୀ ଆଜ୍ଞା, ରାଧା କୃଷ୍ଣ ରଟ ରଟ ବୋଲ ଗୋବିନ୍ଦ ଗୋବିନ୍ଦ ଧ୍ୟାୟରି, ଗୋବିନ୍ଦ ଗୋବିନ୍ଦ ଧ୍ୟାୟରି, ଗୋବିନ୍ଦ ଗୋବିନ୍ଦ ଧ୍ୟାୟରି। ବହୁତ ସୁନ୍ଦର ଆଜ୍ଞା ଆଜ୍ଞା। ତ ଏଥିରେ ବାଦ୍ୟ ଟିକେ ଦେଖନ୍ ଆଜ୍ଞା, ଶ୍ଳୋକ ବଜାବର ଆଗରୁ ଗୋଟେ ଘାତ ବାଦ୍ୟ ଟିକେ ଦେବା ଆଜ୍ଞା ଆଜ୍ଞା ଆଜ୍ଞା, ସିଓର। ତାପରେ ଆଜ୍ଞା, ଏବେ ଶ୍ଳୋକ ଯେନ୍ଟା କହିଦେଇଛୁ ଆଜ୍ଞା ଆଜ୍ଞା, ସେଟା କହିଜାମା। ହଁ, ସେଟା ଟିକେ ଦେଖୁନ୍। ତା ତ ବୋଇଛନ୍ ଆଜ୍ଞା, ମଚାନ୍ ପୁରା ହଲେ ଦୁଥିବେ ବୋଲି ଲାଗୁଛେ ଆଜ୍ଞା। ଯେନ୍ ହିସାବେ ବୋଇଛନ୍ ଦର୍ଶକକେ ବି ଭଲ ଲାଗିଥିବା ଆଜ୍ଞା, ଆଉ ଏନ୍ତା ବୟାସନ୍ ବୋଲି ମୁଇଁ ତ ଫାର୍ଷ୍ଟ ଟାଇମ୍ ଯେନ୍ଟା ଦେଖିଥିଲି ଭିଡ଼ିଓରେ ଟିକେ ଦେଖିଥିଲି ଆଜ୍ଞା, ଆଜି ପୁରା ନେଚୁରାଲରେ ବର୍ତ୍ତମାନ ଦେଖୁଛେ ଆଜ୍ଞା। ତ ଏଇଟା ଛୋଟ ଦିନ ବୋଲି ଆର୍ଟ କ୍ଲାସ୍ରୁ ଏକା ବୋଇଛୁଁ ଆଜ୍ଞା, ମୁଁ ଛଅ କ୍ଲାସ୍ରୁ ବୋଇଛୁ ଆଜ୍ଞା। ବର୍ତ୍ତମାନ ଗୁରୁ କେତେଟା କଲେନ? ଗୁରୁ ତ ଆଜ୍ଞା ଏକରୁ ଅନେକ କହିସୁଁ ଆଜ୍ଞା ଆଜ୍ଞା ଆଜ୍ଞା। ଆମେ ଏନ୍ତା କି ଗୁଟେ ଆମେ କୀଟ ପତଙ୍ଗ ଆମର ଯେନ୍ ପରିବେଶରେ ଅଛନ୍ ଆଜ୍ଞା, ବୃକ୍ଷଲତାରୁ କିଛି ବି ଶିଖିବାର ଅଛି ଆଜ୍ଞା ଆମକୁ ଆଜ୍ଞା ଆଜ୍ଞା। ସେଥିର୍ଲାଗି ଗୋଟିଏ କଥାଟେ ଅଛି ଆଜ୍ଞା ଆଜ୍ଞା, ସୁପ୍ତ ସିଂହ ମୁଖେ ନ ପଶେ ଆହାର ଶ୍ରମେ ପିପି ଲେଖା ପୁରାଇ ଭଣ୍ଡାର ଆଜ୍ଞା। ଏନ୍ତାକି ଆଜ୍ଞା ଆମେ ଗୋଟେ ପିମ୍ପୁଡ଼ି ଠାରୁ ବି ଶିଖିବାର ଅଛି। ସିଓର ଆଜ୍ଞା, ସେଟା ତ ଭଲ କଥା ଆଜ୍ଞା। ଗୁରୁ ବି ଅନେକ କରିଛନ୍ ଆଜ୍ଞା, ଗୁରୁ ଅନେକ ବେଲେ ଆମର ମୋର ପ୍ରଥମ ଗୁରୁ ହେଉଛନ୍ ଆମର ଡୁଙ୍ଗରିପାଲି ଗୁରୁ ଶ୍ରୀ
प्रमोद मुटकिया आज्ञा आज्ञा से माने कि मते ई हमर कीर्तन लाइन रे नै छन आज्ञा आज्ञा औ ताकर संगे हमें किछि बजे बजे आज्ञा आज्ञा ताकर एंता परिस्थिति आसला से कीर्तन केबे छाडी नै छन आज्ञा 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 घरे एंता परिस्थिति हला आज्ञा औ हमर ई जौवनटा भी सब बेले नै थे आज्ञा नै थे आज्ञा ताकर बापा खराब हो गले एंता किछि ताको परिस्थिति लागि से माने छाडी देले छाडी दी छन ବେଲେ ମୁଇଁ ଯେତେବେଳେ ଆଜ୍ଞା ଏକଲା ହେଇଗଲି ସେତେବେଳେ ମୋର କିହେ ସାହା ନାହିଁ ଭରସା ନାହିଁ ସେତେବେଳେ ଆଜ୍ଞା ଆମ କଲେଜ ଯାଉଥିଲୁ ବେଲେ ସାଙ୍ଗମାନେ କଥା ହେଇକରି ଆଜ୍ଞା ଗୋଟେ କୀର୍ତ୍ତନ ପାର୍ଟିଟେ ଶିଖିଲୁ ଆଜ୍ଞା ଗୋଟେ କୀର୍ତ୍ତନ ପାର୍ଟି କଲେଜ ସାଙ୍ଗମାନେ ଶିଖିଲୁ ଶିଖିଲୁ ଆଜ୍ଞା ବହୁତ ବଢ଼ିଆ କ୍ଲାସମେଟ୍ ଆଜ୍ଞା ବହୁତ ବଢ଼ିଆ କଥା ଆଜ୍ଞା ଜଣେ ମୋର ସାଙ୍ଗଟେ ଯିଏକି ଆମର ଡୁଙ୍ଗରିପାଲି ଆଜ୍ଞା ନରେଶ ପଟେଲ ଆଜ୍ଞା ସେମାନେ ମୁଇଁ ନିଜେ ଗେମି ସେ ଆମେ ଦାସୀ ଦାସୀ ଆସୁ ଆଜ୍ଞା ସେମାନେ କହିଲେ କି ତୁମେ ବଜାବ ବେଲେ ଆମେ ପାର୍ଟିଟେ କର୍ମା ବୋଲେ ବହୁତ ସୁନ୍ଦର କଥା ଆଜ୍ଞା ଆଜ୍ଞା ତ ସେଟା ତ ଦେଖମା କୀର୍ତ୍ତନ ସାଙ୍ଗେ ସାଙ୍ଗେ ଆର୍ ବି କାଣା ଆଣା ଏବେ କୀର୍ତ୍ତନ ସାଙ୍ଗେ ଏଇ ବର୍ଷ ମୁଁ କର୍ମସାନି ବି ମୂଲ କରିଛି ଆଜ୍ଞା ଟିକେ କର୍ମସାନି କେ ବି ଯାଉଛୁ ଆଜ୍ଞା ବହୁତ ଭଲ କଥା ତ ସେଟା ବି ଆଗକେ କେନ୍ ଟିକେ ଦେଖାବି କର୍ମସାନି ଯଦି ବି ଭଜନ ଫଜନ ଟିକେ ଦେଖାବି ବୋଲେ ଭଲ ଲାଗ୍ବା କର୍ମସାନିଟା ତ ଏକଲା ଦେଖିନି ହୁଏ ଆଜ୍ଞା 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 ଆମେ ଯେନ୍ ମୁଇଁ ମଶାନକୁଡ଼ା ପାର୍ଟିରେ ଯେନ୍ ବଜାଉଛେ ଆଜ୍ଞା ଆଜ୍ଞା ସେ ଆମର ଗ୍ରାହକ ଅଛନ୍ ଆଜ୍ଞା ଆଉ ତାଙ୍କର ଜଣେ ତାହାକୁ ସହଯୋଗ କରିବେ ସେମାନେ ଅଛନ୍ ଆଜ୍ଞା ତାଙ୍କର ସାଙ୍ଗେ ଦେଖାମା ଠିକ୍ ଅଛି ଯୁଗେ ଦୟାରେ ଗୌରୀ ଦୟାରେ ଗୌରୀ।
ଭିଡ଼ିଓ ଭଲ ଲାଗିଥିବା ବୋଲି ମୋର ଆଶା ଆଉ ବିଶ୍ୱାସ ଦର୍ଶକ ବନ୍ଧୁ। ତ ଆଜ୍ଞା ଇ ଯେନ୍ ଗୁରୁ କରିଛନ୍, ଆଜ୍ଞା ଇ ଗୁଟେ ଗୁରୁ କରିଛନ୍ ନା ଆରବିକ ଗୁରୁ କରିଛନ୍? ଗୁରୁ ତ ଆଜ୍ଞା ମୋର ବର୍ତ୍ତମାନ ଗୁରୁ ଅଛନ୍, ଆମର ପାଣ୍ଡେଶ୍ୱରାର ସିଙ୍କୁ ମହାଲି। ସିଙ୍କୁ ମହାଲି ଆଜ୍ଞା, ତାହାକୁ ସେଥିର୍ଲାଗି ବୋଲି ଆଜି ତାଙ୍କର ବେଶରେ ଟିକେ ଅଛନ୍। ଆଜ୍ଞା ପାଣ୍ଡେଶ୍ୱର ଆଜ୍ଞା, ସିଙ୍କୁ ଆଜ୍ଞା ବି ଆମେ ବର୍ତ୍ତମାନ ଲାଷ୍ଟ ଏପିସୋଡ଼ରେ କରିଛୁ। ଆଜ୍ଞା, ଆଉ ସିଙ୍କୁ ଆଜ୍ଞା ଭଳିଆ ବେଲ୍ ଧରିଛନ୍ ବି, ଆଜ୍ଞା ବହୁତ ଭଲ ଲାଗ୍ଲା। ଆପଣଙ୍କୁ ତ ମୁଇଁ ଆପଣଙ୍କୁ ଟୁକେଲ୍ ଟେକା ବୁଝୁଥିଲି, ବହୁତ ସୁନ୍ଦର କଥା। ସିଙ୍କୁ ଆଜ୍ଞା ବି ସେମ୍ ଷ୍ଟାଇଲ୍ରେ ବାର୍ ରଖିଛନ୍, ଆଉ ମୁଇଁ ତ ଆଜ୍ଞା ବି ଏନ୍ତା ରଖିଛନ୍, ଭାବିଲି କି ଅଲଗା କାଁ ଟାଇପ୍ର କାଁ ରଖିଛନ୍ ବୋଲି। ସିଙ୍କୁ ଆଜ୍ଞା ସେ ବି ଶିଷ୍ୟ, ଆପଣ ତାଙ୍କର ଶିଷ୍ୟ, ତ ବହୁତ ଭଲ କଥା। ସିଙ୍କୁ ଆଜ୍ଞା ଯଦି ବି ଦେଖୁଛନ୍ ତ ଆମର ଭିଡ଼ିଓ କି ତାଙ୍କର ଆଶୀର୍ବାଦ ବି ଥାଉ ଆମର ପ୍ରତି, ଆଉ ଆମେ ବି ତାଙ୍କର ସପୋର୍ଟରେ ସବୁବେଳେ ଅଛୁ। ତ ସିଙ୍କୁ ଆଜ୍ଞା ଆଉ ବି କେନ୍ ଅଛୁ ଯଦି ଆପଣ ଯେନ୍ ସିଙ୍କୁ ଆଜ୍ଞା ଦେଖୁଥିବେ ବୋଲେ ତାଙ୍କୁ ମୋର ହୃଦୟ ପୁରା ପ୍ରଣାମ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଗୁରୁ ଗୁରୁ କହିଲେ ଏନ୍ତା ହେଇନି ଯେ ଆଜ୍ଞା, ଆମେ ଗୋଟିଏ ଛୋଟ ଠାରୁ ବି ନିଜର ସାନ ଠାରୁ ବି ଗୁରୁ କରିବାର ଆଜ୍ଞା। ସିଓର ସିଓର ଆଜ୍ଞା ଆଜ୍ଞା, ଯେ ଯାହାଠାରୁ ବେଶୀ ଜାଣେ ଗୁରୁ ସେ ତାହାର ଆଜ୍ଞା ଯୋଗ୍ୟ ପାଇବାକୁ ସେ ଗୁରୁ ବ୍ୟବହାର ଆଜ୍ଞା। ସିଓର ଆଜ୍ଞା, ସେଟା ତ ହେବାର କଥା ଆଜ୍ଞା। ଆଉ ସେଟା ଏକା ଆମେ ଛୋଟ ଛୁଆ ସ୍ଥାନ ବି ଗୁରୁ କର୍ମା, ଆଉ ଛୋଟ ଛୁଆକେ ବି ରେସ୍ପେକ୍ଟ ଦେମା। ହେଟା ତ ଦୁନିଆ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ ଆଜ୍ଞା, ନିଜକୁ ମଡ଼ ଏ ଜ୍ଞାନୀ ସଦା ଶିଷ୍ୟ ରୂପେ ରୂପେ ଆଜ୍ଞା ଆଜ୍ଞା। ଆମେ ଯେତେ ଶିଖିଗଲେ ବି ଶିଖିଗଲୁ କହିଲେ ବି ଭଲ ନେସେ ଆଜ୍ଞା ଆଜ୍ଞା, ହେଟା ତ ହାନିକାରକ ଆମର ଲାଗି ଆଜ୍ଞା। ଆଉ ମୁଇଁ ବି ବଡ଼ ବୋଇଲେ ବି ନେଇ ହୁଏ ଆଜ୍ଞା ଆଜ୍ଞା, ବହୁତ ସୁନ୍ଦର କଥା କହୁଛନ୍ ଆଜ୍ଞା। ତ ଘାତବାଦ୍ୟ ବଜାତେ କେଁ ଭଲ ଲାଗ୍ତା? ଆଉ ଗୋଟେ ଶ୍ଳୋକଟେ ଦେଇଦେମା ଆଜ୍ଞା, ଶ୍ଳୋକଟେ ଦଉନ୍, ଘାତବାଦ୍ୟଟେ ତ ବଜେଇଦେଲା ଆଜ୍ଞା, ଶ୍ଳୋକଟେ ଦଉନ୍ ଭଲ ଲାଗ୍ବା। ଯେନ୍ ଦର୍ଶକ ମାନେ ଦେଖୁଛନ୍ ଆଜ୍ଞା, ତାହାକୁ ଆମର ଇ ଯେନ୍ ଖୋଲ ମୃଦୁଙ୍ଗ ଯେନ୍ ଧରୁଛୁ ଆଜ୍ଞା, ସେ ମୃଦୁଙ୍ଗରେ ଆଜ୍ଞା ତାହାକୁ ପ୍ରଣାମ କରୁଥିମା ଆଜ୍ଞା, ନମସ୍କାର ଜଣାଉଥିମା ଆଜ୍ଞା। ଆଜ୍ଞା ଟିକେ ଦେଖୁନ୍ ଆଜ୍ଞା। ଆଜ୍ଞା ଆଜ୍ଞା, ଆଜ୍ଞା ଶ୍ଳୋକଟା କହିଦେମା ଆଜ୍ଞା। ବହୁତ ସୁନ୍ଦର ବଜଉଛନ୍, ଆଉ ତ ଭଲ ଲାଗୁଛେ, ଦର୍ଶକ ବି ଭଲ ଲାଗୁଥିବା ବୋଲି। ଆଉ ଯେନ୍ମାନେ ବି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ଦର୍ଶକ ବନ୍ଧୁ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ଆମେ ବହୁତ ବହୁତ ଦୂରିଆରୁ ଆସିକରି ମାନେ ଆମର ଗାଁ ନରୁଛୁଁ, କଣ୍ଟାର ନମ୍ବର ନରୁଛୁଁ, ଆଉ ଶହ ଶହ କିଲୋମିଟର ଆସିକରି ବି ଆମେ ପ୍ରୋଗ୍ରାମ୍ ଦେଖୁଛୁଁ। ଯେନ୍ ଯେନ୍ ଦର୍ଶକମାନଙ୍କର ବି ଡିମାଣ୍ଡ ଥିଲା ତାଙ୍କର ବି ଡିମାଣ୍ଡ ଫୁଲଫିଲ୍ କରିଛୁ ଆଜି। ତ ପ୍ଲିଜ୍ ସେୟାର୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଏକେ ମିଡ଼ିଆକେ, ଆଉ କଳାକାରୀ ଜୀବନ ମନର କଥାକେ ଏନ୍ତା ଭଲ ପାଇବାର ଦେଉଥିବେ ବୋଲେ ଆମେ ବି ଟିକେ ମୋଟିଭେଟ୍ ହେଇପାରମୁ। ଆଉ ଯେତେ ଦୂରିଆ ହେଲେ ବି ଆମକୁ କିଛି ନି ଲାଗେ, ଆପଣମାନଙ୍କର ଲାଗେ ସବୁବେଳେ ଆଗେ ରହିମୁ, ଆଉ କଳାକାରମାନଙ୍କୁ ଏନ୍ତା ଦେଖୁଥିମୁ। ତ ଯେନ୍ମାନେ ବି ଆମେ ତ ଅନେକ କଳାକାରକେ ବି ଜାଣିଛୁ, ଆଉ ଯେନ୍ କଳାକାରକେ ବି ନେଇ ଜାଣବାର୍, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖୁନ୍ ଯେ କାହାକେ ଯେନ୍ମାନେ ବି ଲୁକି ରହୁଛନ୍, ଭଲ ଟ୍ୟାଲେଣ୍ଟେଡ଼୍ କଳାକାରମାନେ ବି ରହିଯାଉଛନ୍, ତ ତାହାକୁ ଆମେ ଦେଖେଇ ନିପାର୍ବା। ତ ଆମର ପାଖକେ କମେଣ୍ଟ କରୁନ୍ ଯେ ଆମେ ବି ଜାଣିପାରମୁ କି କେନ୍ କଳାକାର କେନ୍ ରହିଯାଉଛନ୍, ତ ତାଙ୍କର ପାଖକେ ବି ଆମେ ଯିବାର୍ ଲାଗି ଚେଷ୍ଟା ସବୁବେଳେ କରମୁ। ତ ଆଜ୍ଞା ଆପଣ ଯେନ୍ କୀର୍ତ୍ତନରେ ଆଜ୍ଞା ଏ ଆସବାରଟା କେନ୍ତା କରି ଏତେ ଫେମସ୍ ହେଇପାରିଲେ, ଆଉ କେତେଟା ପାର୍ଟି କାଣା ଶିଖାସନ୍? ଆଜ୍ଞା ମୁଇଁ ପାର୍ଟିଟା ତ ମୋର ପାଞ୍ଚଟା ପାର୍ଟି ଆଜ୍ଞା। ଆଜ୍ଞା ଆଜ୍ଞା, ହେଲେ ପହଲା ମୋର ଗୋଟେ ପାର୍ଟି ଆମେ ଯେନ୍ କ୍ଲାସମେଟ୍ ମାନେ ସେଟା ଡୁଙ୍ଗୁରୀ ପାଲି ଆଜ୍ଞା। ଆଜ୍ଞା ଆଜ୍ଞା, ଆମେ ଏଇ ଡୁଙ୍ଗୁରୀପାଲି ପାର୍ଟି ସାଙ୍ଗେ ଆମେ ଲୋହର ସିଂ ଆଜ୍ଞା ନାଚି ଯାଇଥିଲୁ। ଆଜ୍ଞା ଆଜ୍ଞା, ସେନୁ ଆମର ମସାନକୁଡ଼ା ପାର୍ଟି ଆସିଥିଲେ କୀର୍ତ୍ତନ ନାଚି। ଆଜ୍ଞା ଆଜ୍ଞା, ସେନୁ ଆଜ୍ଞା ମୋର କିଛିକେ ଦେଖିକରି କିଛି ପସନ୍ଦ କଲେ, ତାକୁ ଯାହା ବି ଲାଗୁ ଆଜ୍ଞା, ସେମାନେ ଆଜ୍ଞା ମୋର କଣ୍ଟାକ୍ଟ ନମ୍ବର ନେଇକରି ମୋତେ କଣ୍ଟାକ୍ଟ କଲେ ଆଜ୍ଞା। ତ ଇ କେନ୍ ପାର୍ଟିର ସାଙ୍ଗେ ଆପଣ ଏତେ ଫେମସ୍ ହେଇପାରିଲେ, ତାର ମାନେ ସେଟା ଟିକେ କହିବି, ଆମର ଦର୍ଶକକେ ବି ଜଣାବେ, ଆଉ ଏତେ ମାନେ ସୁପରିଚିତ ତାର ମାନେ? ଆଜ୍ଞା, ଆଜି ମୁଇଁ ଯେନ୍ ପାର୍ଟିର ଲାଗି ଏତ୍କି ଦର୍ଶକର ଡିମାଣ୍ଡରେ ମୁଇଁ ଇନ ଯେନ୍ ଆଜି ଠିଆ ହେଇପାରିଛେଁ ଆଜ୍ଞା ଆଜ୍ଞା, ଆଜ୍ଞା ସେଟା ଆମର ମଶାନକୁଡ଼ା ପାର୍ଟି ଆଜ୍ଞା। ମଶାନକୁଡ଼ା ମଶାନକୁଡ଼ା ପାର୍ଟିରେ ମୁଇଁ ଏକା ଫେମସ୍ ହେଇପାରିଛେଁ ଆଜ୍ଞା ଆଜ୍ଞା, ଆଉ ସେ ମୁଇଁ ବହୁତ ଛୋଟ ସମୟରୁ ସେନ୍କେ ଯାଇଥିଲି ଆଜ୍ଞା। ଆଜ୍ଞା ଆଜ୍ଞା, ବେଲେ ସେନ ଯେନ୍ ଦାଦାମାନେ ଅଛନ୍, ମହେନ୍ଦ୍ର ଦାଦା ଆଜ୍ଞା, ଜୟନ୍ତ ଆଜ୍ଞା, ଆଉ ଆମ ସୁମନ୍ତ ଦାଦା, ସନାତନ ଦାଦା, ତପନ ଦାଦା, ବିଜୟ ଦାଦା, ସବୁ ଆଜ୍ଞା ସବକିର ସପୋର୍ଟରେ ଏକା ମୁଇଁ
ଆଜି ନାଁଟା କମେଇଛେ ଏତିକି ଧୂର୍ଷକ ଆସିପାରିଛି ତାଙ୍କର ଆଜ୍ଞା ସବୁ ହାତ ଅଛି ବହୁତ ବହୁତ ଧନ୍ୟବାଦ ସେ ଭାଇମାନଙ୍କୁ ବି ସେ ଦାଦାମାନଙ୍କୁ ବି ଆମର ତରଫରୁ ଏକେ ମିଡ଼ିଆ ତରଫରୁ ଯେନ୍ ବସନ୍ତ ଆଜ୍ଞାଙ୍କର ଏତ୍କେ ତାଙ୍କର ହାତ ହାତ ଥିବାର ଆର୍ ସପୋର୍ଟ ଥିବାର ତରଫରୁ ଆମର ଏକେ ମିଡ଼ିଆ ତରଫରୁ ତାହାକୁ ବି ଧନ୍ୟବାଦ ଦେଉଛୁ ତ କେତେଟା ପ୍ରୋଗ୍ରାମ ଦେଇସାରିଲି ପ୍ରୋଗ୍ରାମ ତ ଆମେ ଗୋଟେ ସିଜନରେ ଆଜ୍ଞା ଗୋଟେ ଗୋଟେ ପାର୍ଟିରେ ଆମେ ଯଦି 17-18 ପ୍ରୋଗ୍ରାମ ନାସୁଁ ଆଉ ସେ ପ୍ରୋଗ୍ରାମରେ କେନ୍ତା କେନ୍ତା ମାନେ ରଙ୍ଗୀନ କୀର୍ତ୍ତନ ବେଲେ ମାନେ ବହୁତ ପ୍ରକାରର ମାନେ ଆଜିକାଲି ତ ସବୁ ଡ୍ୟାନ୍ସ ପ୍ରୋଗ୍ରାମ ଟାଇପ୍ର ହେସି ତ କେନ୍ତା କେନ୍ତା କାଣା ସେଟା କେନ୍ତା କରି ଶିଖସନ୍ କେନ୍ତା କରି ଯାଇସନ୍ ସେଟା ଟିକେ ଆମର ଦର୍ଶକକେ ଟିକେ ଜଣାତେ ବେଲେ ଭଲ ହେତା କାଁଥି ଲାଗି କୀର୍ତ୍ତନ ନାଚି ଯିବାର ଆଗରୁ ସେ ଭିତରିଆ ଜିନିଷଟା ଦର୍ଶକ ନେଇ ଜାଣିଥାଉ ତ ଆଜି ଆମେ ଇ ଭିଡ଼ିଓ ମାଧ୍ୟମରେ ଦର୍ଶକକେ ବି ଜଣାମା ଯେ ଇ କେନ୍ତା କେନ୍ତା କରି ବିଟ୍ ଦେସନ୍ କେନ୍ତା କେନ୍ତା କରି ସେ ନାଚଟା ଶିଖସନ୍ କିଏ ଶିଖାସି କି ସେଥିର୍ଲାଗି ଶିଖାବାର୍ ଲାଗି କିଏ ଆସନ୍ କେ ସେଟା ଟିକେ ଜଣାବି ସେଟା ଶିଖାବାର୍ ଲାଗି ତ କିଏ ନିଆସନ୍ ଆଜ୍ଞା ଆମେ ଯେଉଁ ସମସ୍ତେ ଯେନ୍ କୀର୍ତ୍ତନ ନାଚସୁଁ ଆଜ୍ଞା ସମ୍କିର ଇଚ୍ଛାରେ ଆଜ୍ଞା ଆଜ୍ଞା ଯେଉଁ ଆମର ଯେନ୍ ଡ୍ୟାନ୍ସର ପାର୍ଟି ଅଛନ୍ ଆଜ୍ଞା ଯେଉଁ ଗାହକ ଅଛନ୍ ବାୟକ ଅଛୁ ସବକିର ଇଚ୍ଛାରେ ଏକା ଆମେ ଗୋଟେ ଡ୍ୟାନ୍ସଟେ ଭଲ ଲାଗିଲେ ଆମକୁ ଆଜ୍ଞା ସେଟା ଆମେ ଫିକ୍ସ କରସୁଁ ନହେଲେ ସେଟାକି ଆମେ ରିହର୍ସାଲ୍ କରୁଥିସୁଁ ଆଜ୍ଞା ଏନ୍ତାକି ସକାଳୁ ବି ପେଇଯାଇସି ଆଜ୍ଞା କେମିତି ନାହିଁ ତ ଠିକ୍ ଅଛେ ଦର୍ଶକ ବନ୍ଧୁ ଯେନ୍ ବିଟ୍ ମାନେ ଯେତେ ସୁନ୍ଦର ସୁନ୍ଦର କରି ନାଚିଛନ୍ ଆଜ୍ଞା ଇ କ୍ଲିପ୍ଟା ଟିକେ ବି ଦେଖିଥାଉନ୍ ଯେ ଭଲ ଲାଗ୍ବା କେନ୍ତା କରି ଆଜ୍ଞା ମାନେ ନାଚସନ୍ ଆଉ କାଣା ଇଟା ବି ଷ୍ଟେଜ୍ ପ୍ରୋଗ୍ରାମ୍ର ଗୋଟେ କ୍ଲିକ୍ ଏ ଆମର ପାଖେ ଅଛେ ତ ଇ କ୍ଲିପ୍ ଟିକେ ଦେଖିଥାଉ କଥା ତ ବହୁତ ହେମା କଥା ହେଲେ ତ ଆମର ଦର୍ଶକ ବନ୍ଧୁ ବି ଏତେ ଭିଡ଼ିଓ ଦେଖୁଛନ୍ ଲାଷ୍ଟ ତ ଭଜନ ଭୁଜନ ଟିକେ ବଜାତେ ବେଲେ ଭଲ ଲାଗ୍ତେ ଆଜ୍ଞା ଭଜନ ବଜାବାର୍କେ ହେଲେ ଆମର ଏକଲା ତ ନି ହେ ଆଜ୍ଞା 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 ଆମର ଯେନ୍ ଗାୟକ ଅଛନ୍ ମଶାନକୁଡ଼ାର ଆଜ୍ଞା ସେ ଆସିଛନ୍ ଆଜ୍ଞା ତପନ ସବର ଆଜ୍ଞା ତାଙ୍କର ସହଯୋଗରେ ଆମର ବିଜୟ ସବର ଆଜ୍ଞା ବିଜୟ ସବର ଆମେ ତିନି ଜଣ ହେଇକରି ଗୋଟେ ଭଜନ ଦେଖା ଭଜନଟେ ଦେଖାମା ବହୁତ ଭଲ କଥା ଆଜ୍ଞା ତ ଦେଖମା ଭଜନକେ ଦର୍ଶକକେ ବି ଭଲ ଲାଗିଥିବ ତ କଥା ତ ହେଲେ ବହୁତ କଥା ହେମା ଆଜ୍ଞା କଥା ନି ସରେ ତ ଆଜିର ଭିଡ଼ିଓରେ ଇନେ ଆକାର ହେମା ଆଜ୍ଞା ନମସ୍କାର ଆଜ୍ଞା
ଆଜ୍ଞା ସାର୍ ଆଜ୍ଞା ଏଇ ଭିଡ଼ିଓ ଆମେ ବିଦାୟ ନେବାର ଆଗରୁ ଆଜ୍ଞା ମୁଁ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି ଆଜ୍ଞା ଆଜ୍ଞା ଆମର ଏକେ ମିଡ଼ିଆ ଯେନ୍ ଦାଦାଟା ଅଛନ୍ ଯେନ୍ ସାର୍ଟା ଅଛନ୍ ସେମାନେ ବହୁତ ପରିଶ୍ରମ କରୁଛନ୍ ଆଜ୍ଞା ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁନ୍ ଲାଇକ୍ କରୁନ୍ ଏବଂ ସେୟାର୍ କରୁନ୍ ଆଜ୍ଞା।